ବିଦୁର କନ୍ଦେ ଦେଇ କର ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ। ଏବେ ହୋ ଶୁଣ ମୁନି ପରେ ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁବଦନ ପୂଜା ଅର୍ଥେ ଗୃହେ ପଶିଲେ କୃତ୍ୟ କୃତ୍ୟେ। ଗୁରୁ ଭୁବନେ ଯାଇ ମେଳି ହସ୍ତରେ ଘେନି ଅର୍ଘ୍ୟସ୍ଥାଳୀ। ତକ୍ଷଣେ ଦେଖି ଶୂନ୍ୟ ଘର କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ ମୋ ଗୁରୁ ଜନେ ଗଲେ କାହିଁ। କେହି ଯେ ନ ଶୁଣେ ବଚନ ଭୟେ ଚାହାନ୍ତି ଛନ ଛନ। ପୁଣି ବୋଲନ୍ତି ଜନେ ଚାହିଁ तात ଜନନୀ ଗଲେ କାହିଁ। ବିଦୁର ନାହିଁ ମୋର ପାଶେ तात ଜନନୀ ମନ ଦିଶେ। ଲୁଚନେ ନଦୀ ସଇ ପଥ ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ କେବଳ ଦେଶେ ଉପଗତ। ନ ପୁଣ ପୁତ୍ର ଶୋକ ଜାଳେ ପ୍ରାଣ ଛାଡ଼ିଲା ଗଙ୍ଗା ଜଳେ। ବନ୍ଧୁ ସୁହୃଦ୍ର ପୁତ୍ର ନାଶେ ମୋର ଜନନୀ तात ତ୍ରାସେ। ଦୁଃଖ ସାଗରେ ନିମଜ୍ଜିଲେ ମୋର ଦୁଷ୍କୃତ କର୍ମ ଫଳେ। ସୁତ ଉବାଚ ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ। ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବଶେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ରୁବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ ଶୁଣ ହୋ ନୃପ ଚୂଡ଼ାମଣି ତୋହର ପିୟର ଜନନୀ। ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତ କହୁ ମନ ଖେଦ ଗଗନେ ଶୁଭେ ବୀଣାନାଦ। ଶୁଣି ଚାହିଁଲେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତ୍ୟକ୍ଷେ। ଡମ୍ବରୁ ଅଛି ତାର ସଙ୍ଗେ ବୀଣା ବିତୋନ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ଥି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ମୁନିଙ୍କୁ ଆସନେ ବସାଇବେ ନିଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ। ଯୁଧିଷ୍ଠିର ଉବାଚ ଭୋ ବ୍ରହ୍ମା ସୁତ ଶୁଣ ଭଲେ ମୋ तात ମାତ କେଣେ ଗଲେ। ମୋର କରମ ଦୁଃଖ ପୁଣ ଭୋ ମୁନି ଶୁଣ ଭଲେ ଜାଣ। ଚକ୍ଷୁ ବିହୀନ ଘୋର ବନେ ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ। ତେମନ୍ତେ କରିଗଲେ ମତେ ଅଧିକ କହିବି ମୁଁ କେତେ। ହୋଇଣ ଏବେ କର୍ଣ୍ଣଧାର ଦୁଃଖ ସାଗରୁ କର ପାର। ଭୋ ନୃପ ଶୋକ ତୁ ନ କର ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେନେ ପିନ୍ଧି ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେନେ ଭାର ବହେ ଅନ୍ତରେ ଦୁଃଖ ଖେଦ ସୋହେ। କ୍ରୀଡ଼ା କନ୍ଦୁକ